ଆକ୍ଚୁଆଲି ଆଜି ମୋର ୱିକ୍ ଅଫ୍ ଥିଲା, ତ ମୁଁ ଆଜି ରୁମ୍ରେ ଥିଲି। ତ ଆଜି ଯାହା ବି ରୋଷେଇ ହେବ, ସବୁ ମୁଁ ବନେଇବି। ତ ଚାଲନ୍ତୁ ଦେଖିବା ରୋଷେଇରେ କ'ଣ ଅଛି। ତ ଏଇଠି ଅଛି କିଛି କଞ୍ଚା କଦଳୀ, ଆଳୁ, ଯେଉଁଟା ଭଜା ହେବ, ମୁଁ କାଟିକି ରଖିଛି। ଏଇଠି ଦେଖିପାରୁଥିବେ ଫୁଲକୋବି। ଏଇଠି ଦେଖିପାରୁଥିବେ, ଫୁଲକୋବି ଅଲରେଡ଼ି ମୁଁ ଭାଜିବା ପାଇଁ ନେଇଯାଇଥିଲି, ଭଜା ହେଇଯାଇଛି। ତା ସାଙ୍ଗରେ ଏଇଠି ଅଛି କଞ୍ଚା କଦଳୀ, ଆଳୁ, ଯୋଉଟା ଭଜା ହବ ମୋର। ସାଙ୍ଗରେ ଏଇଠି କିଛି କ୍ୟାପସିକମ୍ ଥିଲା, ଏଇଟା ମୁଁ ଫୁଲକୋବିରେ ଆଡ୍ କରିବି। ଆଉ ଏଇଠି କିଛି ସଜନା ଶାଗ ଅଛି, ଯୋଉଟା ଭଜା ହବା ପାଇଁ। ତ ଆଜି ରୋଷେଇ ପୁରା ଦେଶୀ ଷ୍ଟାଇଲରେ ହେବାର ଥିଲା, ସବୁ କିଛି ମୁଁ ହିଁ ବନଉଥିଲି। ଏଇଠି ଫୁଲକୋବି ମୋର ଭାଜି ହେଇଯାଇଛି, ଏଇଠି ଦେଖୁଥିବେ। ତାପରେ କରେଇ ନେଇଛି, କରେଇରେ କିଛି ଆଳୁ ନେଇକି ଆଳୁକୁ ଭାଜିଛି, ଆଳୁ ଭାଜି କାଢି ଦେଇଥିଲି। ତାପରେ ଦେଖିପାରୁଥିବେ, ଫୁଲକୋବି, ଆଳୁ, କ୍ୟାପସିକମ୍, ଗାଜର ସବୁ ଟିକେ ଟିକେ ହାଫ୍ ଫ୍ରାଏ ହେଇଯାଇଛି। ଭାଜିବା ପରେ ତେଲ ନେଇଥିଲି, ଗରମ ମସଲା, ଗୋଟା ମସଲା ପକେଇଥିଲି। ତା ସହିତ ଏଇଠି ଅଦା, ଜିରା, ଟମାଟୋ, ଶୁଖିଲା ଲଙ୍କା, ଏଇଟା ଗୋଟେ ପେଷ୍ଟ କରିଥିଲି। ତ ଏଇ ପେଷ୍ଟଟା ଏଇଠି ମୁଁ ଦେଇଥିଲି। ଯେହେତୁ ବିନା ପିଆଜ ରସୁଣ ବନିଆ ହଉଥିଲା, ତ ଏମିତି ହିଁ ବନେଇଥିଲି। ଏଇଠି କିଛି ନେଇଥିଲି ମୁଁ କାଶ୍ମୀରୀ ଚିଲି। ତାପରେ ଏଇଠି ଦେଖନ୍ତୁ, ନେଇଛି କିଛି ହଳଦୀ ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ଲୁଣ ନେବେ। ହଳଦୀ ଗୁଣ୍ଡ, ଲୁଣ ନେଲି। ତା ସାଙ୍ଗରେ ନେଇଛି ଏଠି କିଛି ଧନିଆ ପାଉଡର, ଧନିଆ ପାଉଡର, ଜିରା ପାଉଡର। ତାପରେ ନେଇଛି କିଛି କରି ମସଲା, ମାନେ କରି ପାଉଡରଟା। ତ ଏଇଠି କିଛି ନେଇକି ତାକୁ ଅଲରେଡି ଟିକେ ଭଲସେ କଷି ଦେଇଥିଲି। ମସଲା କଷିବା ପରେ ଏଇଠି ଦେଖନ୍ତୁ, ଫୁଲକୋବି, କ୍ୟାପସିକମ୍, ଆଳୁ ସବୁ କିଛି ଏଠି ଆଡ୍ କରିଦେଇଛି। ତ ଆଡ୍ କରିବା ପରେ ଦେଖୁଥିବେ, ଏଟାକୁ ଭଲସେ ଟିକେ ଆପଣ କଷିଦେବେ। ଟିକେ ଘୋଡେଇ ଘୋଡେଇ କଷିବେ, ବେଶୀ ଘୋଡେଇବେ, ନହେଲେ ପୁରା ସିଝିଯିବ ଫୁଲକୋବି। ଦେଖନ୍ତୁ, ଟିକେ କଷି ହେଲା ପରେ ଏଇଠି ମୁଁ ଚାରୁ ମଗଜ ଆଉ ପୋସ୍ତ ବାଟିକି ରଖିଥିଲି। ଏଇଟା ମୁଁ ଟିକେ ମସଲା ହେଲା ପରେ ଲାଷ୍ଟରେ ମୁଁ ଆଡ୍ କରିଥିଲି। ତାପରେ ଏଇଠି ଦେଖିବେ, ଟିକେ ସମୟ ତାକୁ ଫୁଟେଇ ଦେଇଥିଲି। ଫୁଟେଇ ଦେଇକି କିଛି ପାଣି ଦେଇକି ତାକୁ ଭଲସେ ଫୁଟେଇବାକୁ ଛାଡି ଦେଇଥିଲି। ତା ସହିତ ଏଠି ମୋର କଦଳୀ ଆଳୁ ଭଜା ବି ହେଇଯାଇଥିଲା। ଏଇଠି ତରକାରୀଟାରେ ବସିଲା, ଆରାମସେ ହଉଥିଲା, ଆଳୁଟା ଟିକେ ସିଝୁଥିଲା। ତ ଏଇଠି କିଛି ନେଇଥିଲି ତେଲ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କିଛି କଖାରୁ, ମାନେ କଖାରୁ ସରୁ ସରୁ କଟା ହେଇକି କିଛି କଖାରୁରେ କିଛି ସଜନା ଶାଗ ପଡି ଭଜା ହବ। ତ ଏଇଠି କଖାରୁ ଟିକେ ଭାଜି ଦେଇଛି, ତା ସାଙ୍ଗେ ସଜନା ଶାଗ ଆଡ୍ କରିକି ହିଁ ଭାଜିଥିଲି। ଏଇଠି ଫୁଲକୋବି ତରକାରୀ ମୋ ପୁରା ରେଡି ହେଇଥିଲା, ମୁଁ ଗରମ ମସଲା ଆଡ୍ କରିଦେଇଥିଲି। ଏଇଠି ମୋର ସଜନା ଶାଗ ଭଜା ବି ରେଡି ହେଇଯାଇଛି। ତ ଆଜିର ଲଞ୍ଚ ସବୁ କିଛି ଏମିତି ହିଁ ପ୍ରିପାରେସନ ମୁଁ କରିଥିଲି। ଏଠି ଫୁଲକୋବି ହେଇଗଲା, ଶାଗ ବି ହେଇଗଲା। ତ ଦେଖୁଥିବେ, ତରକାରୀ କଲର କେତେ ସୁନ୍ଦର ଆସିଛି। ତାପରେ ଲଞ୍ଚ ପାଇଁ ଆମେ ସମସ୍ତେ ଆସି ଯାଇଥିଲୁ, ଦେଖିପାରୁଥିବେ। ତ ଆଜିର ଭିଡିଓ ଏମିତି ହିଁ ଥିଲା। ରହୁଛି, ନମସ୍କାର। ଦେଖା ହବ ନେକ୍ସଟ ଭିଡିଓରେ। ଆପଣଙ୍କୁ ଭିଡିଓ ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ କରିଦେବେ।